ଉଦଯାପିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ପଳବା ପଞ୍ଚାୟତରେ ଥିବା ଗୌରାଙ୍ଗ ମହାପ୍ରଭୁ ସ୍କୁଲର 34ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖେଳ ଅନୁଷ୍ଠିତ ହୋଇଯାଇଥିବା ବେଳେ ବିଭିନ୍ନ ପ୍ରକାରର ଖେଳ, ଦୌଡ଼, high jump, long jump, music chair ଭଳି ଖେଳ ହୋଇଯାଇଥିବା ବେଳେ ଏହି ଖେଳ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ କାଳନ୍ଦୀ ଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପୁରସ୍କାରମାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପଲ୍ଲୀକବି ଲବଙ୍ଗଲତା ପରିଡ଼ା, ଆମ୍ପଳବା ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁ, ଶିକ୍ଷାବିତ ଅଙ୍କୁର କୁମାର ମଲ୍ଲିକ, ପୂର୍ବତନ ସଭାପତି ପ୍ରହ୍ଲାଦ ମଲ୍ଲିକ, ଶିକ୍ଷାବିତ ଗଣେଶ୍ୱର ସାହୁ, ପ୍ରଧାନ ଶିକ୍ଷକ ନକୁଳ ଚରଣ ଜେନା, ବିଜୟ କୁମାର ଦାସ, ରମେଶ ଚନ୍ଦ୍ର ମଲ୍ଲିକ, ସାମ୍ବାଦିକ ଜଗବନ୍ଧୁ ମହାଳିକ, ସାମ୍ବାଦିକ ବିମଳେନ୍ଦୁ ବେହୁରା, ପରମାନନ୍ଦ ମଲ୍ଲିକ, ଅକ୍ଷୟ କୁମାର ପ୍ରଧାନ, ପ୍ରଦୀପ କୁମାର ମଲ୍ଲିକ, ସତ୍ୟଜିତ ଦାସ ଉପସ୍ଥିତ ଥିବା ବେଳେ କ୍ରୀଡ଼ା ଶିକ୍ଷକ କାଳନ୍ଦୀ ଚରଣ ସାହୁ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଏହି କ୍ରୀଡ଼ା ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଲବଙ୍ଗଲତା ପଣ୍ଡା, ଏ ଅଞ୍ଚଳର ନାନୀ ବୋଲିକିରି ମୁଁ ପରିଚିତ। ଗୌରାଙ୍ଗ ମହାପ୍ରଭୁ ମଧ୍ୟକ ବିଦ୍ୟାଳୟରେ ଆଜି ଖେଳର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ମହୋତ୍ସବ ଉଦ୍ଯାପନୀ ଦିବସରେ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଥିଲେ। ପିଲାମାନେ ଆନନ୍ଦ ଉତ୍ସାହର ସହିତ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଅତିଥିମାନେ ମଧ୍ୟ ଆସି ଉତ୍ସାହିତ କରିଥିଲେ ଆଉ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। 34ତମ କ୍ରୀଡ଼ା ବାର୍ଷିକ ଉତ୍ସବ ଏ ଅନୁଷ୍ଠାନରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜି ଆମର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ପ୍ରତିଯୋଗୀ ପ୍ରାୟ 400 ପ୍ରତିଯୋଗୀ ନେଇ ଆମର କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା। ସେଥିରେ 100 metre race, 200 metre race, high jump, long jump, shot put, discus, music chair, potato race, 3 legs ଏବଂ ସ୍ୟାଗ୍ ରେସ୍, କୌତିକ ଖେଳ, ମ୍ୟାଥ୍ ରେସ୍, କୁନି କୁନି ବାଳକ ବାଳିକାଙ୍କୁ ନେଇ ଖେଳ ହୋଇଥିଲା। ସବୁ ପିଲା ଏଥିରେ 3 ଜଣ ଲେଖାଏଁ କୃତି ଛାତ୍ରଛାତ୍ରୀଙ୍କୁ ବଛା ହୋଇ ତା ମଧ୍ୟରୁ ବେଷ୍ଟ କୃତି ଛାତ୍ର ବଛା ହୋଇ ତାଙ୍କୁ ଆମର ବେଷ୍ଟ ଯେଉଁ ଚମ୍ପିଅନ, 4 ଜଣ ଚମ୍ପିଅନ ବଛା ହୋଇ ପୁରସ୍କାର ଦିଆହେଇଛି। 3 ଦିନ ଧରି ଚାଲିଥିଲା। ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସ ଅବସରରେ ଆମର ମୁଖ୍ୟ ଅତିଥି ରୂପରେ ଆମେ ପାଇ ଧନ୍ୟ ମଣୁଛୁ ଆମର ପ୍ରିୟ ନାନୀ, ସମସ୍ତଙ୍କର ନାନୀ, ଆଦରର ଲବଙ୍ଗଲତା ପରିଡ଼ା, ଆମ୍ବସାର ୟୁଜିଏମ୍ର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ଅନ୍ୟ ଅତିଥିଗଣ ଥିଲେ। ଯାହା ହଉ, ବହୁତ କଷ୍ଟ କରି ପିଲାମାନେ ତାଙ୍କର ପ୍ରତିଭା, ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଇଏ ଗୋଟିଏ ମାଧ୍ୟମ।